ଚେନ୍ନାଇର ଆଉ ଏଠି ଆମେ ଆସି ଗୋଟେ 15-20 ଦିନ ହେଉଛି ବର୍ତ୍ତମାନ ମାନେ ଗୋଟେ ପାଖାପାଖି ହେଇଗଲାଣି ମାସେ ଆଉ ଅଛୁ ଏଇଠି ଦେଖୁଥିବେ ମୋ ସାଙ୍ଗ ପିଲାମାନେ ଅଛନ୍ତି ଏଇଠି। ହାଇ ଦୋସ୍ତ। ବର୍ତ୍ତମାନ ଆମେ 3ଟା ବେଳକୁ ଆସିକି ମାନେ ଡ୍ୟୁଟି କରୁଛୁ 12 ଘଣ୍ଟା ଡ୍ୟୁଟି ଆଉ ଡ୍ୟୁଟି କରି ସାରିଲା ପରେ ବର୍ତ୍ତମାନ ରାତିରେ ଯେତେବେଳେ ସରିବ ଆମେ ସେତେବେଳେ ଯାଇପାରୁଛୁ। ଆଉ ଏଇଠି ବସିଛନ୍ତି ଆମ ସାଙ୍ଗ ପିଲାମାନେ ଏଇ ଦେଖ ସେଇଟା ହେଉଛି ଆମ ଭାଇଟେ ଏଇଟା ହେଉଛି ପୁରା ଅନ୍ଧାର ହେଇକି ଅଛି ଦେଖାଯାଉ କିଛି ବି ଦେଖାଯାଉ स्टोरी लाइट बढ़ा रही है उसके पबजी खेली फ्री फायर देखिए डर लगे केते बड़े पूरा अच्छे प्राय ये पूरा एते बड़े देखिए बस लगुच कौन एते सब कौन
କ୍ଷୀର ସପ୍ଲାଇ ହେଉଛି। ବର୍ତ୍ତମାନ ଯେଉଁ ଗାଡ଼ି ଗଲା ଏରି ସେଇଟା ଆମ କ୍ଷୀର କମ୍ପାନୀର ବୋଧେ ସାଇଡ଼୍ ଲାଗୁଛି। ଖଗେଶ ଭାଇ କେମିତି କରୁଛି। ତ ଏଇଟା ହେଲା ମୋ ରୁମ୍ଟା। ସମସ୍ତେ ଶୋଇପଡ଼ିଥିବେ। ଉପରେ ବି ଅଛି, ସିଡ଼ିଟେ ପଡ଼ିଛି। ଓପେନ୍ ଦ ଡୋର୍। ବୁଢ଼ା ଯିଏ ଆମକୁ ରୋଷେଇ କରିକି ଦେଉଛି ସେ ବର୍ତ୍ତମାନ ଶୋଇପଡ଼ିଛି। ଏପଟେ ଆମେ ଅଛୁ, କିନ୍ତୁ ଏବେ ଶୋଇପଡ଼ିଛନ୍ତି। ଏଇଟା ହେଲା କିଚେନ୍ ଆମର। କେମିତି ଲାଗୁଛି ନାଇଟ୍ ଡ୍ୟୁଟି କଲେ? ଭଲ ଲାଗୁଛି? ମାନେ କ'ଣ ଚୋରି ଜାଣିଛ? ଆମର ମାନେ ଏଇଠି ଯେଉଁ ଅଛି, ଏଇଠି ମାନେ ପାଣି ବେଶୀ ବ୍ୟବହାର ହେଉଛି ନା, ତ ଏଇଠି ଗୋଡ଼ ପୋଡ଼ ପୋଛିବା ପାଇଁ ବୋଲି ସେଇ ଅଖାଟା ଆମେ ଧରିକି ଆସିଛୁ ଆଉ। ଏଇ ଅଖାଟା ଆଉ ଇଏ ଗୋଟେ ହିରୋ, ଆଉ ଚେନ୍ନାଇର ପୁରା ଭିଲେନ୍ ଭଳିଆ ହେଇଗଲାଣି ଏଠିକି ଆସିକି। ହାଇ କରିଦେ। ଓକେ, ସେ ଏପଟେ ଟିକେ ଆସିଲୁ। ଏଇଟା ଆମ ରୁମ୍ ଆଉ। ଏଇଠି ବର୍ତ୍ତମାନ ଡାଲିଟେ ଅଛି। ଖାଇବ କିରେ? ଦେଖିଏ କ'ଣ ଅଛି। ପତ୍ରକୋବି ଆଉ ଆଳୁ ଭଜା। ଏଇଟା ହେଲା ଭାତ। ମାମା ଉଠି ପଡ଼ିଲାଣି। ଏଇଟା ହେଲା ମୋ ରୁମ୍ଟା। ମାନେ ଶୋଇଥିଲେ ବୋଲି ମୁଁ ଭିତରକୁ ଆସିପାରିଲିନି, ଏମିତି ଆଉ।
ଏଇଟା ହେଲା ମୋର ଫଲଙ୍କ ଖଟ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ରୁମ୍ଟା ଛୋଟିଆ କିନ୍ତୁ ଆଡ଼ଜଷ୍ଟ ହେଇଯିବ 5 ଜଣ ପାଇଁ ବହୁତ ଭଲ କିନ୍ତୁ।